ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ କ୍ଷେତ୍ର ସର୍ବ କାର୍ଯ୍ୟ ସର୍ବଦା। ରାତି ପାହିଲେ ଗଣେଶ ଚତୁର୍ଦ୍ଦଶୀ ଏବଂ ପ୍ରଭୁ ଗଜାନନ ପୂଜା ପାଇବେ ପ୍ରତ୍ୟେକ ମଣ୍ଡପରେ। ତ ସେ ରାତି ପାହିଲେ ଯେତେବେଳେ ଗଣେଶ ପୂଜା ହେଉଛି, ପିଲାମାନଙ୍କର ପ୍ରତ୍ୟେକ କ୍ଲବରେ, ପ୍ରତ୍ୟେକ ଅନୁଷ୍ଠାନରେ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଯେଉଁ ସଦେଇପୁର ଅଛି, ସେଇ ସଦେଇପୁରରେ। ତ ସିଧାସଳଖ ମୋ ସହିତ ଦେଖିପାରୁଥିବେ, ଆମର ଯିଏ ଅଛନ୍ତି, ଯେଉଁ ମିସ୍ତ୍ରୀ ଭାଇ, ଯେଉଁ ବିଶ୍ୱକର୍ମା ଯାହାଙ୍କୁ କୁହନ୍ତି, ଯିଏ ସ୍ପର୍ଶ ଦେଲେ କାଲି, ଆଜି ଶେଷ ସ୍ପର୍ଶ ଦେଲେ, ଆସନ୍ତାକାଲି ପ୍ରତ୍ୟେକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନରାଜ ଗଣେଶ ମହାରାଜ। ତ ଆମ ସହିତ ଅଛନ୍ତି ସେଇ ଯେଉଁ ଯିଏ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଯେଉଁ ରୂପ ଦେଉଛନ୍ତି, ମାଟିକୁ ଆଙ୍କି କରି ଗଣେଶଙ୍କର ପ୍ରତିମୂର୍ତ୍ତିରେ ରୂପ ଦେଉଛନ୍ତି, ସେ ଆମ ସହିତ ଅଛନ୍ତି। ତ ସିଧାସଳଖ କଥା ହେବା, କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଏ ବର୍ଷ କେତେ ମାତ୍ରାରେ ଏ ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ କ'ଣ ସବୁ କେତେ ସମୟ ଲାଗୁଛି, କେତେ ମିସ୍ତ୍ରୀ ଲାଗିଛନ୍ତି, କେତେ ଅନୁଷ୍ଠାନ। ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ପରିଚୟ ଟିକେ ଦେଲେ। ବିକାଶ ମଲ୍ଲିକ। ଟିକେ ଜୋରରେ କହିବେ। ବିକାଶ ମଲ୍ଲିକ। ହଁ, ଆପଣ ଏ ଯୋଉ ପୂଜା, ଏ ଯୋଉ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଏ ମୂର୍ତ୍ତି ତିଆରି କରିବା ଆପଣଙ୍କର କେତେ ବର୍ଷ ହେଲାଣି? 20 ବର୍ଷ ହେଲା। 20 ବର୍ଷ ହେଇଗଲାଣି। ତ ଏ 20 ବର୍ଷ ଭିତରେ ଆପଣ ପାଖାପାଖି କେତେ ଜଣଙ୍କର ମୂର୍ତ୍ତି, ଗୋଟେ ଗଣେଶ ପୂଜାରେ କେତେ ଜଣଙ୍କ ପାଇଁ ତିଆରି କରନ୍ତି ପାଖାପାଖି? ତଥାପି 20-25 ଲୋକଙ୍କ ପାଇଁ ତିଆରି ହୁଏ। ହଁ ହଁ ଆଉ କିନ୍ତୁ ସେମିତି ମାନେ ନାହିଁ, ବହୁତ ବି ମୂର୍ତ୍ତି ତିଆରି ହେଉଛି। ଦୁର୍ଗା, କାଳୀ, ବିଶ୍ୱକର୍ମା, ଗଣେଶ, ସବୁ କିଛି ଭେରାଇଟି ମୂର୍ତ୍ତି ତିଆରି ହୁଏ। ଆଚ୍ଛା, ଏ ମୂର୍ତ୍ତି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆପଣଙ୍କ ମୂର୍ତ୍ତିର ପାଖାପାଖି ମୂଲ୍ୟ କ'ଣ ସବୁ ରୁହେ? କେତେରୁ ଆରମ୍ଭ? ତଥାପି 5000ରୁ ଷ୍ଟାର୍ଟିଂ ମୋର। 5000। ତ ଦେଖିବାକୁ ମିଳୁଛି। ତ ସିଧାସଳଖ କ୍ୟାମେରା ପର୍ସନ ଦେଖିବାକୁ କହିବି, ଇଏ ବୋଧ ହୁଏ ଆପଣଙ୍କର ଇଏ ବଡ଼ ମୂର୍ତ୍ତି ନା ୟାଠାରୁ ଆହୁରି ଅନେକ ବଡ଼ ମୂର୍ତ୍ତି ହେଇଥିଲା ଏ ବର୍ଷ? ୟାଠାରୁ ବି ବହୁତ ବଡ଼ ହୁଏ। ସର୍ବୋଚ୍ଚ କେତେ ମାତ୍ରାରେ, କେତେ ଫୁଟର ମୂର୍ତ୍ତି ଆପଣ ତିଆରି କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ କେତେ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି? ମୁଁ ଆଜ୍ଞା 15 ଫୁଟ 20 ଫୁଟ ପାଖାପାଖି ତିଆରି କଲି। 15ରୁ 20 ଫୁଟ। ବର୍ତ୍ତମାନ ଆପଣ ଯୋଉ ମୂର୍ତ୍ତି ତିଆରି କରୁଛନ୍ତି, ଆପଣଙ୍କ ସହିତ କେତେ ପିଲା ନିୟୋଜିତ ହେଇଛନ୍ତି ଏବଂ ସିଏ କେତେ ମାତ୍ରାରେ ଶିଖିଲେଣି? ଆପଣଙ୍କର ବଡ଼ ଅନୁଷ୍ଠାନ କିଏ? ମୋର ହେଉଛି ତିନୋଟି ପିଲା କାମ କରୁଛନ୍ତି। ବର୍ତ୍ତମାନ ତିନୋଟି ପିଲା କାମ କରୁଛନ୍ତି। ବଡ଼ ଅନୁଷ୍ଠାନ ହେଉଛି ଗଣେଶ ଷ୍ଟାର୍ଟିଂ, ଏଇଠୁ ଚାଲିଲା ଆମ କାମ। ତ ସିଧାସଳଖ ଯାହା କହୁଥିଲେ ସେ ଆମର ମିସ୍ତ୍ରୀ ଯିଏ ମୁଖ୍ୟ ଅଛନ୍ତି, ସେ କହୁଥିଲେ ଯେ ପ୍ରଭୁ ବିଘ୍ନରାଜ ଗଣେଶଙ୍କର ଯେତେବେଳେ ପର୍ବ ଆସେ, ସେଇ ଆରମ୍ଭରୁ ପାର୍ବଣ ଋତୁର ଆରମ୍ଭ ହୁଏ, ଆଗମନ ହୁଏ ଏବଂ ଏମିତି ଲାଗି ରହେ ତ କାଳୀ ପୂଜା ପର୍ଯ୍ୟନ୍ତ। ଯଦି କହିବା, ପ୍ରଥମେ ଗଣେଶ ପୂଜା ପରେ ଆସିବ ମାଙ୍କର ଦୁର୍ଗା ପୂଜା ଏବଂ ପରେ ପରେ ରାହାସ ହଉ, କାର୍ତ୍ତିକେଶ୍ୱର ହୁଅନ୍ତୁ, ବିଭିନ୍ନ କାଳୀ ହୁଅନ୍ତୁ, ବିଭିନ୍ନ ପ୍ରକାର ପୂଜା ପର୍ବଣୀରେ ଏଇଠି ଭିଡ଼ ଲାଗେ। ତ ଇଏ ଭାଇ ଥିଲେ ଆମ ସହିତ ଯିଏ କହୁଥିଲେ, ଆଜି ହେଉଛି ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ଏବଂ ଦେଖୁଥିବେ ଶେଷ ସ୍ପର୍ଶରେ ପ୍ରଭୁ ଗଜାନନ। ଆଖି ପାଖାପାଖି ଫିଟିବା ପାଇଁ ଆଉ ଅଳ୍ପ ସମୟ। ଅନେକ ମୂର୍ତ୍ତି ଅଛି, ଆହୁରି ଅନେକ ମଧ୍ୟ ଅଛନ୍ତି। ଛୋଟ ବଡ଼ ହେଇକିରି ପାଖାପାଖି 10ରୁ 20 ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ନିର୍ମାଣାଧୀନ ଏବଂ ଅନେକ ମୂର୍ତ୍ତି ମଧ୍ୟ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯେଉଁ ବିଭିନ୍ନ ଅନୁଷ୍ଠାନ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱର ସହ ମୂର୍ତ୍ତିକି ନେବା ପାଇଁ ବ୍ୟବସ୍ଥା କଲେଣି ଏବଂ ଅନେକ ମୂର୍ତ୍ତି ଚାଲିଗଲାଣି ମଧ୍ୟ। କାରଣ ବର୍ଷାକୁ ଆଖି ଆଗରେ ରଖି ତତ୍ପର ହେଇଛନ୍ତି ମିସ୍ତ୍ରୀ, ତତ୍ପର ହେଇଛି ପୂଜା ଅନୁଷ୍ଠାନ। ତ ଯଦି କହିବା, ଏ ମୂର୍ତ୍ତି ପାଖାପାଖି ଶେଷ ସ୍ପର୍ଶରେ। ତ ଏ ଆମର କାରିଗର ଭାଇ ଜଣକ ଦେଖୁଥିବେ, ତାଙ୍କ ହାତରେ ଧରିଛନ୍ତି ଅଠା ଏବଂ କିଛି କପଡ଼ା ଧରିଛନ୍ତି, ରଙ୍ଗୀନ ବେରଙ୍ଗର ଧରିଛନ୍ତି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ପ୍ରଭୁ ଗଜାନନଙ୍କୁ। କାରଣ ରାତି ପାହିଲେ ହବ ପ୍ରଭୁ ଗଜାନନଙ୍କର ପୂଜା ଏବଂ ଆଜି ହଉଛି ତାଙ୍କର ଶେଷ ସ୍ପର୍ଶ। ଭାଇ, ଆପଣଙ୍କ ନାଁଟି କଣ କହିବେ ଟିକେ ଜୋରେ? ଦୀପ୍ତି ରଞ୍ଜନ ସାହୁ। ଆପଣଙ୍କ ଘରଟି କୋଉଠି? କୋଠପଡ଼ା। ଏ ମୂର୍ତ୍ତି କାମ କେତେ ବର୍ଷ ହବ କଲେଣି? ମୂର୍ତ୍ତି କାମ 3 ବର୍ଷ ହେଲାଣି କରୁଛି। ଆମ ଅନେକ କାମ ଅଛି, ତା ଭିତରେ ମୂର୍ତ୍ତି କାମ କାହିଁ ଆପଣ ଚୟନ କଲେ? ମୂର୍ତ୍ତି କାମ ଭଲ ଲାଗିଲା, ଆଇଲି। ଏଇଟା କଣ ପିଲା ବେଳର ଆପଣଙ୍କର ଅଭ୍ୟାସ ଥିଲା? ଏ ବର୍ଷ କେତେ ପାଖାପାଖି ମୂର୍ତ୍ତି ତିଆରି କଲେଣି? ଏ ବର୍ଷ 50ଟା ଖଣ୍ଡେ ହବ। 50ଟା। ତ ଆପଣଙ୍କ ନାଁଟି କଣ ଥିଲା? ଦୀପ୍ତି ରଞ୍ଜନ ସାହୁ। ଘର? କୋଠପଡ଼ା। ତ ଏଇ ଯୋଉ ଦୀପ୍ତି ରଞ୍ଜନ ସାହୁ ଥିଲେ, ଇଏ ଜଣେ ଯୁବ ଯୁବ ମିସ୍ତ୍ରୀ। ତ ସିଏ ବି ତାଙ୍କର ଗୋଟେ ଉତ୍ସାହ ଅଛି, ମନରେ ଆନନ୍ଦ ଅଛି ଯେ ପ୍ରଭୁଙ୍କର କାମ କଲେ ଆନନ୍ଦ ମିଳେ। ତ ସେଥିପାଇଁ ସେ ଆପଣେଇ ନେଇଛନ୍ତି ମୂର୍ତ୍ତି ତିଆରି ଏବଂ ଦେଖୁଥିଲେ ଶେଷ ସ୍ପର୍ଶରେ ସେ ମଧ୍ୟ ପ୍ରଭୁ ଗଜାନନଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି। ଏପଟେ ଯଦି କହିବା, ଆହୁରି ଅନେକ ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ପଛରେ ତୋରଣ ଭଳି ସଜା ହେଇଥିବା କାର୍ଯ୍ୟକ୍ରମ ହେଇଛି ଏବଂ ଆମ ପାଖରେ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ତ ତାଙ୍କ ସହିତ ବି ସିଧାସଳଖ କଥା ହେବା। ମଉସା, ଆପଣଙ୍କ ନିରପେକ୍ଷ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଜୋରରେ କୁହନ୍ତୁ ସିଧା। ମାନେ ସଦେଇପୁର ଆମ ଘର। ଆଗକୁ ବନାନ୍ତୁ, ହଁ। ହଁ, ସଦେଇପୁର ଆମ ଘର। ଆମର ସେ ମୂର୍ତ୍ତି ତିଆରି କରୁଛି ବିକୁନ। ବହୁତ ବଢିଆ ମୂର୍ତ୍ତି ତିଆରି କରନ୍ତି, ବହୁତ ଭଲ ଇଏ କରନ୍ତି। ମଉସା, ଆପଣ ଦେଖିବାରେ କେତେ ବର୍ଷ ହେଲାଣି ମୂର୍ତ୍ତି ତିଆରି ହଉଛି ଏଠି? 20-25 ବର୍ଷ ହବ। ଯାହା ଜଣା ପଡୁଛି ଯେ ପିଲାମାନେ ପିଲାବେଳୁ ତିଆରି କରୁଥିଲେ। ହଁ, ପିଲାବେଳୁ। ଆଚ୍ଛା। ତାଙ୍କ ବାପା ବି କରନ୍ତି। ଆଚ୍ଛା। ହଁ। ତ ଏ ଆ ବିଷୟରେ କ'ଣ କହିବେ? ଏ ଆଙ୍କୁ କ'ଣ ପ୍ରୋତ୍ସାହନ ମିଳିବା ଦରକାର, କେତେ ଆଗକୁ ଯିବା ନାଇଁ, ଦରକାର? ଆଉ ଆଗକୁ ଯିବା ଦରକାର। ଏମିତି ବି ଇଏ ଆସିବା ଦରକାର ଆମର, ମାନେ ଲୋକମାନଙ୍କର ଆଗ୍ରହ। ଏ ସେ ମୂର୍ତ୍ତିଟାକୁ ଆପଣ ଟିକେ ଦେଖିଲେ। ନିହାତି, ନିହାତି। ହଁ, ଲୋକମାନଙ୍କୁ। ନିହାତି। ତ ସିଧାସଳଖ ଶୁଣୁଥିଲେ ଯିଏ ଥିଲେ ଆମ ନନା ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ, ନନାକୁ ଦିଅନ୍ତୁ, ସେ ନନାକୁ। କହୁଥିଲେ ଯେ କେଉଁଭଳି ଭାବରେ ମୂର୍ତ୍ତି ତିଆରି ହୁଏ ଏବଂ ପାଖାପାଖି 15 ବର୍ଷ ହେବ, 15 ବର୍ଷ ହବ ମୂର୍ତ୍ତି ତିଆରି ହେଲାଣି। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଏଇଠିକାର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଆମ ସହିତ ଅଛନ୍ତି। ତ କ'ଣ କହିବେ, ଆପଣ ପରିଚୟ ଟିକେ ଦିଅନ୍ତୁ, ସାମ୍ନା କରେ ଜୋର କୁହନ୍ତୁ। ଆମ ଘର ମାଳପୁର। ହଁ, ତ କହିବେ ଯେଉଁ ଏଇ ପାଖ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ମୂର୍ତ୍ତି ତିଆରି ହେଉଛି, ଏହା ପ୍ରତି ଆଉ କ'ଣ କିଛି ସୁଯୋଗ ମିଳିବା ଦରକାର ପ୍ରଶାସନଙ୍କ ତରଫରୁ କି କେମିତି କ'ଣ ହେଲେ ଏ ସୁବିଧା ହେବ ଏବଂ ଅଞ୍ଚଳର ଖ୍ୟାତି ବଢ଼ିବ? ଶୁଣନ୍ତୁ, ଇଏ ପିଲା ଗରିବ ପିଲା। 15 ବର୍ଷ ହେଲା ଇଏ, 15 ବର୍ଷ ହେଲା ଇଏ ମୂର୍ତ୍ତି କରୁଛନ୍ତି। ଆଉ ବାପା ବି ଏ ମୂର୍ତ୍ତି କାମରେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ତାଙ୍କୁ ଟିକେ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିବେ, ସେ ଟିକେ ଆଗେଇବେ। ଆଉ କ'ଣ, ଏଇଆ ହେଉଛି କଥା। କ'ଣ ଆଉ ଆମେ ନା, ମୂର୍ତ୍ତି ତିଆରିରେ କୌଣସି ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ଆଉ ଅନେକ ମୂର୍ତ୍ତି ମଧ୍ୟ ଲୋକ ନେଇକିରି ଗଲେଣି। ହଁ। ତ ମୂର୍ତ୍ତି କାର୍ଯ୍ୟରେ ସମ୍ପୂର୍ଣ୍ଣ ଠିକ ଅଛି ନା କିଛି ଭୁଲ? ଠିକ, ଏକଦମ ଠିକ ଅଛି। ଆଚ୍ଛା। ଏକଦମ ଠିକ। ଠିକ ନଥିଲେ ଗ୍ରାହକ ଏଇଠି କାହିଁକି ଆସିବେ? ଦିନକୁ ଦିନ ଦେଖିବାକୁ ମିଳୁଛି ସଦେଇପୁର ବ୍ୟାପୁଛି ଏ ନାଁଟି, ଏଇ ମିସ୍ତ୍ରୀଙ୍କ ନାଁଟି। ତ କ'ଣ କହିବେ? ମିସ୍ତ୍ରୀ ତ ଏକ ନମ୍ବର ମିସ୍ତ୍ରୀ ଏଠିକାର। ଆଉ ସେ ଆପଣଙ୍କ ଅଞ୍ଚଳରେ କ'ଣ ବଡ଼ ଅନୁଷ୍ଠାନ ମୂର୍ତ୍ତି ତିଆରି କରନ୍ତି? ହଁ। କୋଉ ଅନୁଷ୍ଠାନ କରିଛନ୍ତି? ଆମର ସେ ମାଳପୁରେ ରାସ ମୂର୍ତ୍ତି କରନ୍ତି, ଆଉ ତାପରେ କାର୍ତ୍ତିକେଶ୍ୱର ମୂର୍ତ୍ତି କରନ୍ତି। ତାପରେ ଏଠି ଏବେ ବି ଗଣେଶ ମୂର୍ତ୍ତି ଦୁଇ ଜାଗାରେ ମାଳପୁରେ ଏଇଠୁ ନେଇକିରି କରିବେ। ଆଉ ଏହା ହେଉଛି କଥା। ଆଉ ପିଲାଙ୍କୁ ଟିକେ ସଦେଇପୁର କ୍ଲବ୍ ନେଉଛି। ଆଚ୍ଛା। ଆଉ ଏଠିକା ବହୁତ ଲୋକ ଏଠୁ ଆସିକିରି